ଗାଁ ଖୋଜୁଛି ଗାଁ ଦିଅଙ୍କୁ, ଦୋଳ ପୂର୍ବରୁ ଫେରିଆସ ପ୍ରଭୁ, ଆମ ଠାକୁରଙ୍କୁ କିଏ ଚୋରି କରି ନେଇଛି। ଯାଜପୁର ଟାଉନ ଥାନା ଅନ୍ତର୍ଗତ କଟିକଟା ପଞ୍ଚାୟତ ହୀରାପୁର ରଘୁନାଥ ଜୀଉ ମଠରୁ ଗତକାଲି ବିଳମ୍ବିତ ରାତ୍ରିରେ ବିଭିନ୍ନ ପିତ୍ତଳ ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମଠ ପରିସରରେ ବହୁ ପ୍ରାଚୀନ ରଘୁନାଥ ମନ୍ଦିର ଚାବି ଭାଙ୍ଗି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ସହ ଦୁଇଟି ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି ଏବଂ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ ହୋଇଥିବାରୁ ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସବୁ ମନ୍ଦିର, ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହୋଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ, ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ। ଏଠିକି ଦେଖିଲା ବେଳକୁ ଠାକୁର ମୂର୍ତ୍ତି ଆଉ ନାହାନ୍ତି। ଆମର ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ, ରାମଚରିତ ମାନସ ଏଠି ହୁଏ, ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ, ଠାକୁର ଏମିତି କ'ଣ ହେଲା ଆମେ କେହି ବୁଝିପାରୁନୁ। ଏଭଳିଆ କାମ କେବେ ହେଇନଥିଲା, ଏଭଳିଆ ଠାକୁର ଚୋରି ହୋଇଯାଇଛି, ଆମେ କେବେ ଆମ ମୁଣ୍ଡ ଖରାପ ହୋଇଗଲାଣି ସମସ୍ତଙ୍କର, ଠାକୁର ଚୋରି ହୋଇଯାଇଛନ୍ତି। କେମିତି ଏ ଚୋରକୁ ଧରାଯିବ ସେଥିପାଇଁ ସମସ୍ତେ ଏକ FIR ଏ କମିଟି ଲେଖିକି IIC ସାର୍ଙ୍କୁ ଦେଇଛନ୍ତି, ଏବଂ ମୁଁ ଫୋନ୍ ଯୋଗେ ନିଜେ SDPO ସାର୍, ଆଡ଼ିସନାଲ୍ SP ସାର୍, SP ସାର୍ ସମସ୍ତଙ୍କୁ ଫୋନ୍ ଯୋଗେ ମୁଁ କଣ୍ଟାକ୍ଟ କରିଥିଲି, ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚିଛି। ଅଭିଯୋଗ ପରେ ଯାଜପୁର ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ଅଳ୍ପ କିଛି ଦିନ ପରେ ଏଠାରେ ଧୁମ୍ଧାମ୍ରେ ହୋଲି ମେଲଣ ପାଳନ ହେବାକୁ ଥିବାବେଳେ ପୂର୍ବରୁ ଏହାକୁ କେହି ଚୋରି କରି ନେଇଯାଇଥିବାରୁ ଅଞ୍ଚଳରେ ଲୋକମାନେ ଭାଙ୍ଗି ପଡ଼ିଛନ୍ତି, ତୁରନ୍ତ ଏହାକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି। ଯେଉଁ ସକାଳୁ ଶୁଣିଲୁ ଆଉ, ଏଠି ରାମ, ଲକ୍ଷ୍ମଣ, ସୀତା, ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି, ସବୁ ଅଷ୍ଟଧାତୁ ମୂର୍ତ୍ତି, ଆଉ ଦାଣ୍ଡ କବାଟ, ବାଡ଼ି କବାଟ ବନ୍ଦ ଅଛି। ସେ ଛାତ ଡେଇଁ ଭିତରେ ବଡ଼ ବାହାରଟା ଭିତରେ ପଶି ଭିତରେ 4ଟା ତାଲା ଭାଙ୍ଗି ନେଇଛନ୍ତି ଆଉ। କେତେବେଳେ ନେଇଛନ୍ତି, କ'ଣ କରୁଛନ୍ତି, ସକାଳୁ ଦାଦା ଆସିଲେ ଭେଟିଲେ ଆଉ। ସେପଟେ ଗାଁ ଲୋକେ ନିଜ ଗାଁର ଇଷ୍ଟ ଦେବତାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୋଳ ପୂର୍ବରୁ ଗାଁ ଦିଅଙ୍କୁ ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।